ଜୟ ଜଗନ୍ନାଥ ସାଙ୍ଗମାନେ। ତ କାର୍ତ୍ତିକ ମାସ ଯୋଗୁଁ ଆଇଁଷ ଫାଇଁଷ ତ କିଛି ନାହିଁ, ସେଥିପାଇଁ ସବୁ ସାଧା ସାଧା। ବଜାର ଯାଇଥିଲି କାଲି, ସେଥିପାଇଁ ଶାଗ ଦେଖିଲି, ଶାଗକୁ ମୁଁ ଟିକେ ନେଇ ଆସିଥିଲି। ତ ଶାଗ ରାଇ ଖାଇବାକୁ ବହୁତ ଇଚ୍ଛା ହେଲା। ଏଠି ମୁଁ ବଟା ପ୍ରସ୍ତୁତ କରିଦେଇଥିଲି, ବହୁତ କମ୍ କମ୍ ବାଟିଥିଲି। ଏଇ ତରକାରୀଟା କଲେ ଟିକେ ଫିକାଳିଆ କଲେ ଭଲ ଲାଗେ। ତାପରେ ଟମାଟୋ ଫମାଟୋ ଆଳୁ ସିଝା ଦେଇକି ମୁଁ ଏ ତରକାରୀଟା କରିଥିଲି। ତାପରେ ତରକାରୀ ଫୁଟିଲା ପରେ ଶାଗ ଦେଇ ଦେଇଥିଲି। ଏ ତରକାରୀଟା ମୋ ବୁଢ଼ୀ ମା ବନାଏ। ଏ ତରକାରୀ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେ ଏମିତି ତରକାରୀ ବନାଏ, ବହୁତ ବହୁତ ଟେଷ୍ଟି ଲାଗେ। ଏମିତି ଥରେ କରିକି ଖାଆନ୍ତୁ, ଭଲ ଲାଗିବ। ତାପରେ ମୂଳା ମୁଁ ଏଠି କାଟି ଦେଇଥିଲି। ତାପରେ ଶାଗ ତରକାରୀ ପୁରା ରେଡ଼ି ହେଇଯାଇଥିଲା। ତାପରେ ଖାଇବାରେ ଆମେ ଭାତ, ଦହି ଭାତ, ତ ଡାଲି ଭାତ, ଶାଗ, ଆଳୁ ଚକଟା, ମୂଳା ଆଳୁ ଭଜା, ତାପରେ ଶାଗ ତରକାରୀ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ।